And welcome to the Anita Classes YouTube channel. ଆଜି ହେଉଛି 3 ନଭେମ୍ବର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର କ'ଣ କ'ଣ ରହିଅଛି। ଫାର୍ଷ୍ଟ ନ୍ୟୁଜ୍ ହେଉଛି କି 6 of Kirtan party dead, 5 injury in road mishap. ସୁନ୍ଦରଗଡ଼ରେ 6 ଜଣ ପିପଲ କିଲ୍ ହେଇଯାଇଛନ୍ତି ଆଉ 5 ଜଣ ଇଞ୍ଜୁର୍ଡ ହୋଇଛନ୍ତି କୀର୍ତ୍ତନିଆ ଦଳମାନେ। Rupa give birth to 4 cubs at Nandankanan Zoological Park. ରୂପା ଗୋଟେ ଟାଇଗ୍ରେସ୍ ବାଘୁଣୀ, ଯିଏକି ଥାର୍ଡ଼ ଟାଇମ୍ ପାଇଁ ତିନିଟା ବାଘୁଣୀ ମାନେ ବେବିକୁ ଜନ୍ମ ଦେଇଛି। Maoist camp busted, explosive recovered. Police busted a Maoist camp in forest in Nuapada district and recognized the explosive material from there. Third phase ସୁଭଦ୍ରାର money November and ସୁଦ୍ଧା ମିଳିଯିବ। ଏ ନେଇ ପ୍ରଭାତୀ ପରିଡ଼ା, ଆମର ଯିଏକି ଡେପୁଟି ସିଏମ୍, ସୂଚନା ଦେଇଛନ୍ତି। India defend Shah over Canada row. India has protested in the strongest possible term in the reference made by Canadian minister about Union Minister Amit Shah. Such as abuse and baseless allegation will be serious consequence for bilateral relation. କାରଣ କାନାଡ଼ାର ଗଭର୍ଣ୍ଣମେଣ୍ଟ ଶାହାକୁ ମାନେ ତାଙ୍କୁ କଣ୍ଡେମ୍ କରୁଥିଲେ ଆଉ ସେ ନେଇ ଇଣ୍ଡିଆ ଆଉ କାନାଡ଼ା ଭିତରେ ଯେଉଁ ବାଇଲାଟେରାଲ ରିଲେସନ୍ ଅଛି, ତାହା ବହୁତ ପ୍ରଭାବ ପଡ଼ିବ। ସିଏମ୍ ଅନଭିଲ୍ 890 କୋଟି ପ୍ରୋଜେକ୍ଟ ଇନ୍ ବଲାଙ୍ଗୀର। ଏଥିରେ କ'ଣ ହେବ? ସେଭରାଲ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ହେବ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ। Quarrel with 537 K Insta follower euthanized in US. Government said two died of food poisoning. ଓଡ଼ିଶାରେ ଦୁଇ ଜଣ ମାନେ ଫୁଡ଼ ପଏଜନିଂର ନଷ୍ଟ ହୋଇଛନ୍ତି। Beware of the digital arrest. Digital arrest ସେଇଟା କ'ଣ, ମୁଁ ସେଇ ନେଇ ଗୋଟେ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛି। ଆପଣମାନେ ଚାହିଁଲେ ସେଇଟା ଦେଖିପାରିବେ। ଆମକୁ stop, think, take action strategy follow କରିବାକୁ ହେବ। ସେଇ ତା ଦ୍ୱାରା ଆମେ ଡିଜିଟାଲ ଆରେଷ୍ଟକୁ ବଞ୍ଚେଇ ପାରିବା। ଇଣ୍ଡିଆର first all women community radio station, ଯାହାକି ରେଡ଼ିଓ ବ୍ଲୁ, ଲଞ୍ଚ ହୋଇଯାଇଛି ଭୁବନେଶ୍ୱର ସିଟିରେ। India update biodiversity action plan to cover 30% area by 2030. ଇଣ୍ଡିଆର ଯେଉଁ ଗୋଟେ ବାୟୋଡାଇଭର୍ସିଟି ଆକ୍ସନ୍ ପ୍ଲାନ୍, ଯେଉଁଥିରେ କି ଆମେ 30% ଯେଉଁ ବାୟୋଡାଇଭର୍ସିଟି ଲସ୍କୁ ରକ୍ଷା କରିପାରିବା 2030 ମସିହା ସୁଦ୍ଧା, ସେ ନେଇ ସୂଚନା ମିଳିଛି। Change of command at NCC Odisha Directorate. National Cadet Corps, ଯେଉଁଟାକି ଆମର ତାର କମାଣ୍ଡର ଚେଞ୍ଜେସ୍ ହେଇଛନ୍ତି, ନୂଆ ଆପଏଣ୍ଟ ହେଇଛନ୍ତି। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ଼ ତାର ନୂଆ ପାଇପଲାଇନ୍ ଇନକ୍ରିଜ୍ କରିଛି, ଯେଉଁଥିରେ କି ସେ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ହେବା ସହିତ ପଟେନ୍ସିଆଲ୍ ମଧ୍ୟ ବଢ଼ିବ। Another example of Canadian strategy to attack India is, ଯାହାକି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର ସୂଚନା ଦେଇଛନ୍ତି। କାନାଡ଼ିଆର ଯେଉଁ କମାଣ୍ଡ ଆସିଛି, ସେ ନେଇ ତାକୁ ସାଇବର ଆଡ଼ଭର୍ସରୀ, ସେଇଟା ଗୋଟେ ଟର୍ମ ନ୍ୟୁଜ୍କୁ ଆସିଛି। Verification patrolling start in Depsang. Minister of External Affair. Indian Army commanded verification patrolling at Depsang, the second friction point in eastern Ladakh region. India record କରିଛି 17.7 PC decline in TB incidents, ଯାହାକି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା ସୂଚନା ମିଳିଛି। ହ୍ୱାଟ୍ସଆପ୍ ବ୍ୟାନ୍ କରିଛି ଓଭର 85 ଲାଖ ଆକାଉଣ୍ଟ ଇନ୍ ସେପ୍ଟେମ୍ବର, ଯେଉଁଗୁଡ଼ାକ ବ୍ୟାଡ୍ ଆକାଉଣ୍ଟ ବା ଯେଉଁଗୁଡ଼ାକ not usable account. Around 98% school have a separate toilet facility for girl student. Centre ଲେଖିଛନ୍ତି ଯେ ଷ୍ଟେଟ୍କୁ, ମାନେ ସୁପ୍ରିମକୋର୍ଟକୁ। କିନ୍ତୁ ସେ ଭିତରୁ ଆମର ଗୋଆ, ଦିଲ୍ଲୀ, ପଣ୍ଡିଚେରୀରେ 100% ଟଏଲେଟ୍ ଫେସିଲିଟି ଗାର୍ଲମାନଙ୍କୁ ଅଛି। Woman forced to clean hospital bed after hubby's death. ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀକୁ କହିଛନ୍ତି କି ତମ ହସ୍ପିଟାଲ ବେଡ଼ ସଫା କରିବା ପାଇଁ। We are in a touch with US authorities. Minister of External Affair ଯିଏକି କହିଛନ୍ତି, ୟୁଏସ୍ରେ ଇଲେକ୍ସନ୍ ବିଗ୍ ପୋଲ୍ ଆଉ ସେଥିରେ କମଲା ହାରିସ୍କୁ ଆସିଛି। 16th UN National Conference and Shanghai Financial Pact. iPhone to detect throat cancer in UK. ୟୁକେରେ iPhone detect କରିବ ତମର ଗଳା କ୍ୟାନ୍ସରକୁ ନେଇ। Badenoch new leader of Conservatives. She become UK Conservative fifth leader since mid 2016। ଦେଖ, ୱାରେନ୍ ବଫେଟ୍ ଯିଏକି sitting on $325 billion cash, ଯେଉଁଟାକି Hathaway sold off Apple share in the third quarter after having its massive investment in iPhone maker. Asian Development Bank ଯାହାକି କହିଛନ୍ତି India fossil fuel subsidy reform କରିବା ପାଇଁ। ସେଥିରେ LPG ଆମର ଆସୁଛି ମୁଖ୍ୟ, ଯେଉଁଥିରେ କି ସେ କହିଛନ୍ତି remove target and shift approach. Defence export to touch 50,000 crore in 2019 to 30। ଯାହାକି ରାଜନାଥ ସିଂ କହିଛନ୍ତି ଯେ ଆମର ଯେଉଁ ଡିଫେନ୍ସର ଏକ୍ସପୋର୍ଟ ଅଛି, ସେଇଟା ପ୍ରାୟ 50,000 କୋଟିକୁ ପହଞ୍ଚିଯିବ। ବିପଦରେ ମେଘନାଦ ପାଚେରୀ ଅଛି, କାରଣ ଏକାଧିକ ସ୍ଥାନରେ ଫାଟ ସହିତ ଅନବରତ ଝରୁଛି ପାଣି। ମନ୍ତ୍ରୀ ବାବୁଙ୍କ ଉଆସ ପାଇଁ ବର୍ଷା ଅର୍ଥ ବର୍ଷା, କାରଣ ତାଙ୍କର ଆବାସ ଟଙ୍କା ବଢ଼ିଲାଣି। କ୍ୱାର୍ଟର ମରାମତି ଖର୍ଚ୍ଚ 7 ଗୁଣ ବଢ଼ିଛି। ବନ୍ଦ ହୋଇଯିବ ଡାଲି କଳ ଗବେଷଣା କେନ୍ଦ୍ର, କାରଣ କଞ୍ଚାମାଲ ନଥିବାରୁ ଚିନି କଳ ଭାଗ୍ୟ ସମୀକ୍ଷା। ନୟାଗଡ଼ରେ ଏସବୁ ନେଇ ଆଲୋଚନା କରାଯାଇଛି। 7 ଯାଏ ପାଣିପାଗର କୌଣସି ପରିବର୍ତ୍ତନ ହେବ ନାହିଁ। 7 ଯାଏ ବର୍ଷା ବି ହେବ ନାହିଁ। ଟ୍ରେନ୍ ଧକ୍କାରେ ଗଲା ଦନ୍ତାର ଜୀବନ। ଏନେଇ ରେଳବାଇର ଦାୟିତ୍ୱହୀନତାକୁ ଦାୟୀ କଲେ ବନ ବିଭାଗ। ଦିଲ୍ଲୀ ଏନସିଆରରେ 69 ପରିବାର ପ୍ରଦୂଷଣ ଜନିତ ରୋଗରେ ପୀଡ଼ିତ ହୋଇଛନ୍ତି। 2036 ବେଳକୁ ଓଡ଼ିଶା ହେବ ଶିକ୍ଷାଭିତ୍ତିକ ପୂର୍ଣ୍ଣାଙ୍ଗ ରାଜ୍ୟ, ଯାହାକି ଧର୍ମେନ୍ଦ୍ର ପ୍ରଧାନ ଏନେଇ ଓଡ଼ିଶା ଭିଜନରେ କହିଛନ୍ତି। ଯେହେତୁ ଆମ ସିଏମ୍ ଓଡ଼ିଶା ଭିଜନ 2036 ଆଉ 2047 ଗୋଟେ ରୋଡ଼ ମ୍ୟାପ୍ ତିଆରି କରିଛନ୍ତି। ରଜନୀକାନ୍ତ ନାୟକଙ୍କୁ ଭିକାରୀ ବଳ ପୁରସ୍କାର। ମଧ୍ୟାହ୍ନ ଭୋଜନରେ ଭାତ ସହ ଲୁଣ ଲଙ୍କା, ଯେଉଁଟାକି ଆମର ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ଗୁଗଲ ଗଣରେ ପଶିଲା ଚାଟ୍ ଜିପିଟି, ଆରମ୍ଭ କଲା ସର୍ଚ୍ଚ ଇଞ୍ଜିନ୍। ସଠିକ୍ ଉତ୍ତର ଖୋଜିବା ହେବା ଏବେ ସହଜ। ଓଡ଼ିଶାକୁ ଆସିଲା NSE website. Israel ଉପରେ ପୁଣି ରକେଟ କ୍ଷେପଣାସ୍ତ୍ର ଆକ୍ରମଣ, 19 ଆହତ। 15 ବିଲିୟନ ମାଇଲ ଦୂରରେ ଅଛି ନାସାର ଭଏଜର 1, ପୁଣି କାର୍ଯ୍ୟକ୍ଷମ ହୋଇଛି। ଏନେଇ ସୂଚନା ନାସାର ସାଟେଲାଇଟ୍ ସୂଚନା ମିଳିଛି। ତା ସହିତ ଆମର ଶେଷ ନ୍ୟୁଜ୍ ହେଉଛି ବଲିଉଡ଼ ପ୍ରେମୀମାନଙ୍କ ପାଇଁ। 59ତମ ଜନ୍ମଦିବସ ପାଳନ କରିଛନ୍ତି ଶାହରୁଖ। ଏ ଥିଲା ଆମର କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.